ଚାଲିଲି ବର୍ଷାର ସ୍ପର୍ଶ ନେ, ରଜ ଆସେ ଭିଜା ମାଟିର ବାସ୍ନା ନେ, ରଜ ଆସେ କୁଆଁରୀ ମନରେ ଅସରନ୍ତି ଆଶା ନେ, ଆଉ ବସୁଧା ମାତାର ପ୍ରଜନନ କ୍ଷମ ହେବାର ବାର୍ତ୍ତା ନେ, ରଜ ଆସେ ଦୋଳିର କଟମଟ ଶବ୍ଦରେ ଏବଂ କୁଆଁରୀ ଝିଅଙ୍କ ସଜବାଜରେ, ରଜ ଆସେ ପୋଡ଼ପିଠାର ମହକରେ ତା ସହ ମିଠା ପାନର ବାସ୍ନାରେ। ରଜ ପାଇଁ ଗାଁ ଠାରୁ ସହର ହୋଇଯାଏ ଉତ୍ସବ ମୁଖର। କେବଳ ଗାଁରେ ନୁହେଁ, ସହରୀମାନଙ୍କ ମଧ୍ୟରେ ବି ରହିଛି ରଜ ପାଳିବାର କ୍ରେଜ। ରାଜଧାନୀରେ ରହୁଥିବା ଲୋକଙ୍କ ପାଇଁ ଅନେକ ବଡ଼ ବଡ଼ ହୋଟେଲ ଠାରୁ ଆରମ୍ଭ କରି OTDC ପକ୍ଷରୁ ହୋଇଥାଏ ରଜ ଉତ୍ସବ ପାଳନର ସ୍ୱତନ୍ତ୍ର ବ୍ୟବସ୍ଥା। 2 ବର୍ଷ ହେଲା ଆମର କୋଭିଡ଼ ପାଇଁ ବନ୍ଦ ଥିଲା ରଜ, ତ ସେଥିପାଇଁ କା ଆଜି 2 ବର୍ଷ ପରେ ଓପନ୍ ହେଇଛି। ତ ମୁଁ ଯେମିତି ଜାଣିଲି ପୁରା ଡେରି ନ କରିକି ଜଲ୍ଦି ଜଲ୍ଦି ପଳେଇ ଆସିଲି ପାନ୍ଥ ନିବାସ, ଆଉ ବହୁତ ସାରା ଏନ୍ଜୟ କରୁଛି ଏଠି। ପୋଡ଼ପିଠା ଆଉ ବହୁତ ସାରା ପାନ, ବହୁତ ଫ୍ଲେଭରର, ବହୁତ ଭେରାଇଟି ଏଠି, ବହୁତ ଏନ୍ଜୟଫୁଲ୍ ହେଉଛି। ଦୋଳି ଲାଗିଛି, ବହୁତ ସାରା ମାନେ ଏନ୍ଜୟ କରୁଛି। ଦୁଇ ବର୍ଷ କରୋନା କଟକଣା ପରେ ଏଥର ପୁଣି ଥରେ ଆଡ଼ମ୍ବରରେ ପାଳନ ହୋଇଛି ରଜ। ସହରୀ ଲୋକଙ୍କୁ ଗାଁର ମାହୋଲ ଦେବା ପାଇଁ ରାଜଧାନୀର ବିଭିନ୍ନ ସ୍ଥାନରେ ପିଠାପଣା, ଦୋଳି ଓ ପାନ ସହ ହୋଇଥିଲା ଓଡ଼ିଶାର ସାମାଜିକ ପର୍ବ ରଜର ପ୍ରସ୍ତୁତି। ଆମେ ଏଠି ପାନ୍ଥ ନିବାସକୁ ସମସ୍ତେ ଆସିଛୁ ରଜ ସେଲିବ୍ରେସନ ପାଇଁ। ଏଠି ବହୁତ ସୁନ୍ଦରସେ ସଜା ହେଇଛି, ବହୁତ ସୁନ୍ଦରରେ ଏଠି ରଜ ପାଇଁ ମନା ହେଉଛି। ପାନ ମଧ୍ୟ ଅଛି, ପୋଡ଼ ପିଠା, ଏଣ୍ଡୁରି ପିଠା ସବୁ କିଛି ଅଛି, ଆଉ ରଜ ଦୋଳି ଲାଗିଛି ଛୁଆମାନଙ୍କ ପାଇଁ ସ୍ପେଶିଆଲ, ଆଉ ବଡ଼ ପିଲାଙ୍କ ପାଇଁ ବି ସ୍ପେଶିଆଲ। ଆମେ ଏଠି ବଡ଼ ପିଲାଙ୍କ ପାଇଁ ଏଇଠି ସେଇ ଶୋଇ ସମସ୍ତେ ଝୁଲିଲୁ, ବହୁତ ସୁନ୍ଦର ଲାଗୁଛି। ଘରେ ଆଜି ପୋଡ଼ ପିଠା ହେଇଥିଲା, କିନ୍ତୁ ଆମେ ଘରେ ଯେହେତୁ ରହୁନୁ ସେଥିପାଇଁ ପୋଡ଼ ପିଠା ଖାଇପାରିଲୁନୁ। ଏଇଠିକି ସମସ୍ତେ ପଳେଇ ଆସିଲୁ, ପୋଡ଼ ପିଠା ସବୁ ଖାଇଲୁ, ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ବି ଏଇଠି ଅଛି। ସବୁ ବର୍ଷ ଭଳି ଏ ବର୍ଷ ବି OTDC ଓ ପାତ୍ରପଡ଼ାଠାରେ ପାଳନ ହୋଇଛି ମାଟି ଓ ମୌସୁମୀର ମିଳନ ପର୍ବ ରଜ। ପାନ୍ଥ ନିବାସରେ ଆରିସା, କାକରା, ପୋଡ଼ପିଠା, ମଣ୍ଡା, ଗଜା, ମହୁଲ ପିଠା ଭଳି ଅନେକ ପାରମ୍ପରିକ ପିଠା ସହ ରଜଦୋଳିର ହୋଇଥିଲା ସ୍ୱତନ୍ତ୍ର ବ୍ୟବସ୍ଥା। ଝିଅମାନେ ସଜବାଜ ହୋଇ ଏଠାରେ ଏକାଠି ହୋଇ ରଙ୍ଗ ବିରଙ୍ଗର ଦୋଳି ଝୁଲିବା ସହ ନେଇଥିଲେ ରଜର ମଜା। ପୋଡ଼ ପିଠା, ଆରିସା ପିଠା, କାକରା ପିଠା, ଭଜା ମଣ୍ଡା, ସିଝା ମଣ୍ଡା, ଆଉ ଏଥର ମଧ୍ୟ ଗୋଟେ ଆମେ ଆଡ଼୍ କରିଛୁ ପାରମ୍ପରିକ ଗ୍ରାମୀଣ ଜିନିଷ ମହୁଲରେ ପିଠା, ଯେଉଁଟାକି ସବୁ ବହୁତ ଆଦୃତ ହେଉଛି, ଆଉ ଆମର ପିଠାର ମଧ୍ୟ ଚାହିଦା ରହିଛି। ସେହିପରି ରାଜଧାନୀର କଳ୍ପନା ଛକ ମ୍ୟୁଜିୟମ ହେଉ ବା ଶହୀଦନଗର ପୂଜା ମଣ୍ଡପ ଅଞ୍ଚଳର ନିମନ୍ତ୍ରଣ ହୋଟେଲ, ସବୁଠି ମିଳୁଛି ସ୍ୱତନ୍ତ୍ର ପାରମ୍ପରିକ ରଜ ପିଠା। ତା ସାଙ୍ଗକୁ ପଟିଆ ଓ ଚନ୍ଦ୍ରଶେଖରପୁର ଆଦି ଅଞ୍ଚଳରେ ହୋଇଛି ପିଠା ଅନ୍ ଫିଲ୍ଡର ବ୍ୟବସ୍ଥା। ଭ୍ରାମ୍ୟମାଣ ଭ୍ୟାନରେ ଭଳିକି ଭଳି ପାରମ୍ପରିକ ପିଠା ପହଞ୍ଚି ଯାଉଛି ଘର ପାଖରେ। ବାହାରି ଆସିଲୁ ପରିବାର ସଙ୍ଗେ ପାନ୍ଥ ନିବାସଠି, ପଶୁ ପଶୁକୁ ମିଳିଲା ରଜର ଖୁବ୍ ପ୍ରସିଦ୍ଧ ମିଠା ପାନ। ମିଠା ପାନ ଚୋବେଇ ଭିତରୁ ଆସିଲା ବେଳକୁ ହେଇଛି ରଙ୍ଗ ବିରଙ୍ଗ ଦୋଳି। ତ ଏବେ ଆମେ ବସି ଝୁଲୁଛୁ ଏଇ ବଢ଼ିଆ ପାଗରେ ରଜ ଦୋଳି। ଆଉ ରଜରେ ତ ପୋଡ଼ ପିଠା ନହେଲେ ରଜ ରଜ ନୁହଁ। ରଜରେ ପୋଡ଼ ପିଠା ହେଇଛି, ମଣ୍ଡପିଠା ହେଇଛି, ଏବଂ ପାନ୍ଥ ନିବାସରେ ବି ଆପଣ ଆସି ଏଠି ପୋଡ଼ ପିଠା ଆଉ ଭିନ୍ନ ଭିନ୍ନ ଓଡ଼ିଶାର ପ୍ରସିଦ୍ଧ ପିଠା ଚାଖିପାରିବେ। ପୋଡ଼ପିଠା ରଜ ଦୋଳି ଭଳି ମିଠା ପାନ ବିନା ବି ରଜ ଅଧୁରା, ସେଥିପାଇଁ ତ ଚାରିଆଡ଼େ ଲାଗିଛି ପାନ ବଜାର। ପାନରେ ଅଳେଇଚ, ଗୁଜୁରାତି, ଭଜା, ଧନିଆ, ନଡ଼ିଆ, ଚେରି, ଲବଙ୍ଗ, ଜାଫ୍ରାନ୍ କେଶର ଭଳି 10ରୁ 12 ପ୍ରକାରର ସୁବାସିତ ମସଲା ବ୍ୟବହାର କରି ପ୍ରସ୍ତୁତ କରାଯାଏ ଏହି ରଜ ସ୍ପେଶାଲ ପାନ। ଚକୋଲେଟ୍ ପାନ, ଲଡ଼ୁ ପାନ, ଆମ୍ବ ପାନ, ଡ୍ରାଇଫ୍ରୁଟ୍ସ ପାନ, ଷ୍ଟ୍ରବେରୀ ପାନ, ଡାଏଟ୍ ପାନ, ଆଇସ୍ ପାନ ଓ ଫାୟାର୍ ପାନ ବି ମିଳୁଛି ଏବେ ପାନ ବଜାରରେ। ମୁଁ ସବୁ ପ୍ରତିବର୍ଷ ଆମେ ଆମ ଗାଁକୁ ହିଁ ଯାଉ ରଜରେ, ହେଲେ ଏଇ ବର୍ଷ ଫାର୍ଷ୍ଟ ଯେଉଁଟା ମୁଁ ଏଇ ଭୁବନେଶ୍ୱରରେ ହିଁ ପାଳନ କରୁଛି। ଗାଁର ରଜ ଗୋଟେ ସବୁ ଡିଫରେଣ୍ଟ, ସେ ବାଉଁଶ ଦୋଳି ହେଉ ଯେକୌଣସି ଟାଇପ୍ର ହେଉ, ସବୁ ଗଛରେ ସବୁ ଗାଁମାନଙ୍କରେ ଲାଗିଥିବ,
बहुत भल लगे। आठ फर्स्ट टाइम भुवनेश्वर एटा रजटा पालन करा भी ठीक चल भल अच्छी। गाँ हेउ बा सहर समस्ते अपेक्षा करी रही थांती एही गणपर्व रज को सबु कामरु सामयिक विरति नै मौज मजलिस खेलकूद पिठा और पान खाई परिवार सांगसाथी सह बिताई थांती खुशीर तीन दिन। ओडिशार संस्कृति और परंपरा को मने पकाउथिबा एही रज पर्व को सबुबेले रहिबो आम अपेक्षा। Life and Time Odisha, showcasing the best of Odisha.